ସମସ୍ତଙ୍କୁ ନମସ୍କାର। ଗୋଟେ ବହୁତ ସୁନ୍ଦର କାହାଣୀଟେ ମୁଁ ପଢ଼ିବାକୁ ପାଇଲି ଆଉ ଭାବିଲି ଯେ ଆପଣମାନଙ୍କ ଆଗରେ ସେୟାର କରିଦେବି। ଏତେ ଗୋଟେ ପଜିଟିଭ୍ ମେସେଜ୍ ସେଠୁ ମିଳିବ ନା, ଆପଣମାନେ ଶୁଣିଲେ ଜାଣିପାରିବେ। ତ କ'ଣ ହେଇଛି ନା, ଗୋଟେ ଲୋକଟେ ଗୋଟେ ଦୋକାନରେ କାମ କରୁଥିଲା। ତ ସେ ଏତେ ପରିଶ୍ରମୀ ଥିଲା ଆଉ ତା କାମକୁ ନେଇକି ସେ ଏତେ ସିରିୟସ୍ ଥିଲା ଯେ ତା ମାଲିକ ତା ଉପରେ ବହୁତ ଖୁସି ଥିଲା। କାରଣ ସେ ଟାଇମ୍‌ରେ ଆସୁଥିଲା, ଟାଇମ୍‌ରେ ଯାଉଥିଲା, ଭଲରେ କାମ କରୁଥିଲା, ବିଶ୍ୱସ୍ତ ଥିଲା। ବିଶ୍ୱାସଘାତୀ ନଥିଲା, ବିଶ୍ୱସ୍ତ ଥିଲା, ସବୁ କାମ ଠିକ୍‌ସେ କରୁଥିଲା। ତ ତା ମାଲିକ ତା ଉପରେ ବହୁତ ଖୁସି ଥିଲା। ଏମିତି ହିଁ ସେ ସବୁଦିନ ଆସେ, ତା କାମ କରେ, ଘରକୁ ଯାଏ। ତ ହଠାତ୍ କିନା କ'ଣ ହେଇଛି ନା, ଗୋଟେ ଦିନ ସେ ମାଲିକକୁ ନ ଜଣେଇକି ଛୁଟିରେ ରହିଗଲା ଘରେ। ତ ମାଲିକ ସେଦିନ ଚିନ୍ତା କଲା ଯେ ଇଏ ତ କେବେ ଆଗରୁ ଏମିତି କରିନି, ନ ଜଣେଇକି ଛୁଟିରେ ରହିଗଲା। ତାକୁ କ'ଣ କିଛି ପଇସା ପତ୍ରର କିଛି ଅସୁବିଧା ହୋଇଛି କି? ତା'ର କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଇଛି କି? ତ ମନେ ମନେ ମାଲିକ ଏଇ କଥାଟା ଚିନ୍ତା କଲା। ଆଉ ସେ ସେଇଦିନ ହିଁ ଭାବିଦେଲା ଯେ ମୁଁ କାଲି କ'ଣ କରିବି ନା, ତା ଦରମା ବଢ଼େଇଦେବି। ତ ଏଇ କଥା ଭାବିଲା। ତା ଦରମା ବି ତା ପରଦିନ ଯେତେବେଳେ ସିଏ ଆସିଲା ତାକୁ ଜଣେଇଲା ଯେ ତୋ ଦରମା ମୁଁ ବଢ଼େଇ ଦେଇଛି, ଆଉ ଏ ମାସଠାରୁ ମାସ ଶେଷରେ ଯେଉଁ ଦରମା ଦିଆଯାଏ ତୁ ଅଧିକା ଦରମା ହିଁ ପାଇବୁ। ତ ସେ କିଛି କହିଲାନି, ସେ ତାର ଯେମିତି କାମ କରେ ଆସିକି, କିଛି ରେସ୍ପଣ୍ଡ ନାହିଁ, ଅଧିକ ଖୁସି ବି ହେଲାନି କି ଜଣେଇଲାନି କିଛି ଯେ ଖୁସି, କିଛି ବି ଜଣେଇଲାନି, ତା ମୁହଁରେ ଦେଖେଇଲାନି। ନର୍ମାଲ ଯେମିତି ତା କାମ କରେ ସବୁଦିନ ଆସିକି କାମ କଲା, ଆଉ ତା ଅଧିକା ପାଇଥିବା ଦରମାଟାକୁ ନେଇକି ବି ଲାଷ୍ଟ ଦିନ ଗଲା। ତ ଏମିତି କିଛି ଦିନ ବିତିଗଲା। ମାଲିକ ବି ସେ କଥାକୁ ଧୀରେ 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 ଜାଣିଲା ଯେ ହଁ, ନେଉଛି ତ ଖୁସି ଥିବ ବୋଧେ, କହୁନି ଆଉ। ତ ଠିକ୍ 3-4 ମାସ ପଳେଇଲା। 3-4 ମାସ ପରେ କ'ଣ ହେଲା ନା, ପୁଣି ଥରେ ସେ ନ ଜଣେଇକି ମାଲିକକୁ ଆଉ ଗୋଟେ ଛୁଟିରେ ରହିଲା। ତ ଏଥରକ ମାଲିକ ରାଗିଗଲା। ମାଲିକ କହିଲା ଯେ ମୁଁ ତା ପରିଶ୍ରମ ଦେଖିକି ତା ଦରମା ବି ବଢ଼େଇଦେଲି, ଆଉ ସିଏ ଏପର୍ଯ୍ୟନ୍ତ ବି ତା ଦାୟିତ୍ୱ ବିଷୟରେ ବୁଝିପାରୁନି ଯେ ପୁଣି ଥରେ ଛୁଟି ନେଉଛି, ପୁଣି ମୋତେ ନ ଜଣେଇକି। ତ ମାଲିକ ଏଥରକ ଚିନ୍ତା କଲା ଯେ ନା, ଏଥରକ ମୁଁ ତାର ଦରମା କମେଇଦେବି। ତ ତା ପରଦିନ ଯେତେବେଳେ ସେ ଆସିଲା, ସେ କହିଲା ଯେ ମୁଁ ତୋର ଦରମା କମେଇ ଦେଇଛି, ଆଉ ଏଇ ମାସଠାରୁ ତୁ ଦରମା କମ୍ ପାଇବୁ। ତାର କିଛି ରେସ୍ପଣ୍ଡ ନାହିଁ। ଯେମିତି ଭଲ ଦରମାରେ ବି ଥିଲା, ସେମିତି କମ୍ ଦରମାରେ ବି ସେ ନର୍ମାଲ ରହିଲା, ନିଜ କାମ କଲା। ମାଲିକ ଆଉ ସମ୍ଭାଳି ପାରିଲାନି। ମାଲିକ ତା ପରଦିନ ତାକୁ ଡାକିକି ପଚାରିଲା ଯେ ଯେତେବେଳେ ତୋ ଦରମା ବଢ଼େଇଲି ସେତେବେଳେ ତୁ ଖୁସି ହେଲୁନି, ଯେତେବେଳେ ତୋ ଦରମା କମେଇ ବି ଦେଲି ସେତେବେଳେ ବି ତୁ ଦୁଃଖୀ ହେଲୁନି। କଥା କ'ଣ? ତୋ ମୁଣ୍ଡରେ ଚାଲିଛି କ'ଣ? ତୁ କ'ଣ ଭାବୁଛୁ ଏ ବିଷୟରେ? ତ ପ୍ରଥମେ ତ ସେ ଲୋକଟା ହସିଲା, ଆଉ ତାପରେ ଉତ୍ତର ଦେଲା ଯେ ବାବୁ, ଯେଉଁଦିନ ପ୍ରଥମେ ଦିନ ମୁଁ ଛୁଟିରେ ରହିଥିଲି ସେଦିନ ନା ମୋ ସ୍ତ୍ରୀ ହସ୍ପିଟାଲରେ ଥିଲା, ଆଉ ମୁଁ ବାପା ହେଇଥିଲି, ମୋର ଗୋଟେ ପୁଅ ହେଲା ସେଦିନ। ତ ମୁଁ ଯେତେବେଳେ ଆପଣ ଦରମା ମୋର ବଢ଼େଇ ଦେଲେ, ମୁଁ ଭାବିଲି ଯେ ସେ ଅଧିକା ଯେଉଁ ଭାଗଟା ପ୍ରାପ୍ୟଟା ସେଇଟା ମୋ ପୁଅ ଭାଗ। ସେଥିପାଇଁ ମୁଁ କିଛି ନ ଭାବିକି କେବଳ ଠାକୁରଙ୍କୁ ଧନ୍ୟବାଦ ଦେଇଦେଲି, ଆପଣଙ୍କୁ ମନ ଭିତରେ ହିଁ ଧନ୍ୟବାଦ ଦେଇଦେଲି ଯେ ହୁଏତ ତା ଭାଗ ସେଇଟା। ଆଉ ଯେତେବେଳେ ଦ୍ୱିତୀୟ ଥର ମୁଁ ଛୁଟିରେ ରହିଲି ସେତେବେଳେ ମୋ ମାଆଙ୍କର ଦେହାନ୍ତ ହୋଇଗଲା। ମୋ ମାଆ ଦୁନିଆ ଛାଡ଼ି ଆରପାରିକୁ ଚାଲିଗଲେ। ତ ମୁଁ ଭାବିଲି ଯେ ଆପଣ ଯେଉଁ ଦରମା ମୋର କମେଇ ଦେଲେ, ମୁଁ ଭାବିଲି ଯେ ମୋର ସେଇ ଭାଗ ତକ ମୋ ମାଆ ନେଇକି ଆରପାରିକୁ ଚାଲିଗଲା। ତ ମୁଁ କାହିଁକି ଏସବୁ ଜିନିଷର ଚିନ୍ତା କରିବି କହିଲେ? ସେଥିପାଇଁ ମୁଁ ସେତେବେଳେ ବେଶୀ ଖୁସି ବି ହେଇନଥିଲି କି ଏବେ ବେଶୀ ଦୁଃଖ ହେଲିନି। ମୁଁ ଭାବିଲି ଯେ ସମସ୍ତଙ୍କ ଭାଗର ଜିନିଷ ସମସ୍ତଙ୍କୁ ମିଳୁଛି ବୋଲି। କେଡ଼େ ସୁନ୍ଦର କଥାଟିଏ ନା। ଏ ଗପରୁ ଏତିକି ହିଁ ବୁଝିବାକୁ ମିଳୁଛି ଯେ ଜୀବନରେ କେତେବେଳେ ଆମେ ଗୋଟେ ସିଧା ଲାଇନ୍ ଭଳିଆ, ସରଳ ରେଖା ଭଳିଆ ଆମ ଜୀବନ ନଥାଏ। ଆମ ଜୀବନ ସବୁବେଳେ ପରିବର୍ତ୍ତନର ମୂଳ ଧାରା ହେଉଛି ଜୀବନ। ତ ପରିବର୍ତ୍ତନ ହୁଏ, ଉପର ତଳ ଜିନିଷ ସବୁବେଳେ ହିଁ ହେବ। ଏଇ ଯଦି ଉପର ତଳକୁ ଡରିକି ଆମେ ଜୀବନ ବଞ୍ଚିବା ଛାଡ଼ିଦେବା, ତାହେଲେ ଆମେ କ'ଣ ଶୁଖିଲାଟାରେ ମଣିଷ ଜନ୍ମ ପାଇଛେ? ତ ମଣିଷ ଜନ୍ମ ପାଇଛେ ମାନେ ଆମେ ସବୁ କିଛିକୁ ସାମ୍ନା କରିବାର ସାହସ ରଖିବା ଦରକାର। ରହୁଛି। ଜୟ ଜଗନ୍ନାଥ।